ପିଲାମାନେ, ସାହିତ୍ୟ ଅଭ୍ୟାସ କ୍ରମରେ ଆଜି ଆସ ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ନରେନରୁ ବିବେକାନନ୍ଦ। ନରେନରୁ ବିବେକାନନ୍ଦ ଏହି ପ୍ରବନ୍ଧଟିର ପ୍ରଥମ ଭାଗ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି। ଏହି ପ୍ରବନ୍ଧଟିକୁ ଲେଖିଛନ୍ତି ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ମାନ ବୃଦ୍ଧି କରିଥିବା ସଫଳ ପ୍ରାବନ୍ଧିକମାନଙ୍କ ମଧ୍ୟରେ ଶରତ କୁମାର ମହାନ୍ତି ହେଉଛନ୍ତି ଅଗ୍ରଗଣ୍ୟ। ସେ ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକତା ସମ୍ବନ୍ଧରେ ଅସଂଖ୍ୟ ପ୍ରବନ୍ଧ ରଚନା କରିଛନ୍ତି। ଜଣେ ମନନଶୀଳ ପ୍ରାବନ୍ଧିକ ହିସାବରେ ସେ ବହୁତ ଜଣାଶୁଣା। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ମଧ୍ୟରେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମ୍ରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ ଏବଂ ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପ୍ରଧାନ। ଅନ୍ୟ ସଂକଳନଗୁଡ଼ିକ ମଧ୍ୟରେ ତାଙ୍କର ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ ଇତ୍ୟାଦି ବହୁ ପୁସ୍ତକ ଲୋକପ୍ରିୟତା ଅର୍ଜନ କରିପାରିଛି। ଏହି ପ୍ରବନ୍ଧଟିର ପୃଷ୍ଠଭୂମି ଯଦି ଆମେ ଦେଖୁ, ତେବେ ନରେନ୍ଦ୍ର ବିବେକାନନ୍ଦ ବିଷୟଟି ଲେଖକଙ୍କର ଛତ୍ରପତି ବିବେକାନନ୍ଦ ପ୍ରବନ୍ଧର ଅଂଶବିଶେଷ। ଏଥିରେ ପ୍ରାବନ୍ଧିକ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର କିଛି ଉପାଦେୟ ଅଂଶ ବର୍ଣ୍ଣନା କରିଛନ୍ତି। ତେବେ ଆସ ଆମେ ଏହି ପ୍ରବନ୍ଧଟିର ସାରମର୍ମ ବୁଝିବା ପାଇଁ ଚେଷ୍ଟା କରିବା। ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିବାର ବର୍ଷକ ପରେ ଗୁରୁ ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲେ। ଉଭୟ ପିତାଙ୍କୁ ହରାଇ ସଂସାରରେ ଚଳିବା ତଥା ସଂସାରକୁ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଏକୋଟିଆ ହୋଇଗଲେ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ନରେନ। କିନ୍ତୁ ସେ ଦୁର୍ବଳ ନଥିଲେ। ସେହି ଦୃଢ଼ମନା ବୀର ପୁରୁଷ ନରେନଙ୍କୁ ଗୁରୁ ଶ୍ରୀରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଏବଂ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଥିଲା ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ। ତାକୁ ବୁଝିବାର ଆଶା କରିବା କେବଳ ଧୃଷ୍ଟତା ମାତ୍ର। ଗୁରୁ ରାମକୃଷ୍ଣ ନରେନଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ମାର୍ଗର ପଥିକ କରାଇଥିଲେ ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ପ୍ରତୀୟମାନ ହୁଏ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲାଭ କରିବା ନିମନ୍ତେ ନରେନଙ୍କ ହୃଦୟର ବ୍ୟାକୁଳତା ସମ୍ପର୍କରେ ଭଲ ଭାବରେ ଅବଗତ ଥାଆନ୍ତି ଠାକୁର ଶ୍ରୀରାମକୃଷ୍ଣ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗର ଅଳ୍ପ ଦିନ ପୂର୍ବରୁ ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହେଲା। ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ ସେ। ରାତି 9 ବେଳକୁ ସମାଧି ଭଙ୍ଗ ହେଲାବେଳକୁ ତାଙ୍କ ହୃଦୟ ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଥାଏ। ଏହି ସମୟରେ ଠାକୁର ଶ୍ରୀରାମକୃଷ୍ଣ ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତତେ ସବୁ ଦେଖାଇଦେଲେ। ତେବେ ବର୍ତ୍ତମାନ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ତୁ ଫେରିପାଇବୁ। ଏହି ଘଟଣା କିଛି ଦିନ ପୂର୍ବରୁ ଦିନେ ଠାକୁର ଶ୍ରୀରାମକୃଷ୍ଣ ନରେନଙ୍କୁ ସେ କ'ଣ ଚାହାନ୍ତି ବୋଲି ପଚାରିଥିଲେ। ଉତ୍ତରରେ ନରେନ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ତାଙ୍କଠାରୁ ଏକଥା ଶୁଣି ଠାକୁର ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜା ଲାଗେ ନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ମୁକ୍ତି ଚାହୁଁଛୁ, ସେ ପୁଣି ନିଜର ମୁକ୍ତି। ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଦେଇଥିଲା। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ ଇତ୍ୟାଦି ନରେନଙ୍କ ମନରେ ସୃଷ୍ଟି ହୋଇଥିଲା। ଠାକୁରଙ୍କର ସେହି ଧିକ୍କାର ଫଳରେ ମନୁଷ୍ୟର ସେବା ହିଁ ମାଧବ ସେବା,
ଏହାକୁ ଜୀବନର ବ୍ରତ ଭାବେ ବିବେଚନା କରି ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଯେପରି ଆଗେଇ ଆସିଥିଲେ ତାହା ପ୍ରାଚୀନ ଭୂଖଣ୍ଡରେ ବିରଳ ଅଟେ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ନିଜେ ତରୁଣ ଶିଷ୍ୟମାନଙ୍କୁ ନରେନ୍ଙ୍କ ହାତରେ ସମର୍ପି ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ସେତେବେଳକୁ ନିଶ୍ୱ ଅନଭିଜ୍ଞ ଯୁବକ କେତେଜଣଙ୍କ ପକ୍ଷରେ କିଛି କରିବା ସମ୍ଭବ ନଥିଲା। ଶ୍ରୀରାମକୃଷ୍ଣଙ୍କର ଜଣେ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ଥିବା ଏକ ପୁରୁଣା କୋଠାକୁ ଏହି ଯୁବକମାନଙ୍କୁ ଛାଡ଼ି ଦେଇଥିଲେ। ନରେନ୍ ଠାକୁରଙ୍କର ପବିତ୍ର ଦେହାବଶେଷ ଏବଂ ବ୍ୟବହୃତ ଜିନିଷପତ୍ର ଧରି ସଦଳ ବଳେ ବରାହନଗରକୁ ଆସିଲେ। ପରିତ୍ୟକ୍ତ ଭୂତକୋଠି ପବିତ୍ର ସ୍ଥାନରେ ପରିଣତ ହେଲା। ଏମାନେ ସମସ୍ତେ ସ୍ୱଚ୍ଛଳ ପରିବାରର ଏବଂ ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ କଇଁଚି କାକୁଡ଼ି ପତ୍ର ସିଝା ଏବଂ ଲୁଣ ଲଗାଇ ଭାତ ଖାଇଲେ। ବାହାରକୁ ଯିବା ପାଇଁ ଖଣ୍ଡେ ଲୁଗା ନ ପାଇଲେ ମଧ୍ୟ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକତ୍ର ରଖିବା ସହ ମନୋବଳକୁ ଦୃଢ଼ କରିଥିଲା। ଦିନେ ବାବୁରାମ, ଯିଏକି ପରେ ସ୍ୱାମୀ ପ୍ରେମାନନ୍ଦ ଭାବରେ ଲୋକଲୋଚନକୁ ଆସିଲେ, ତାଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ ଗୁରୁଭାଇଙ୍କ ସହିତ ଆଣ୍ଟପୁର ଗଲେ। ସେଠାରେ ଖ୍ରୀଷ୍ଟମାସ ଇଭ୍ ରାତିରେ ଭାବବିହ୍ୱଳ ନରେନ୍ଙ୍କ କଣ୍ଠରୁ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ଓ ତ୍ୟାଗର କାହାଣୀ ଶୁଣି ସମସ୍ତେ ଉଦ୍ବୁଦ୍ଧ ହେଲେ ଏବଂ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ତତ୍ପରେ ବରାହନଗରକୁ ଫେରି 1887 ଜାନୁଆରୀ ମାସରେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀରାମକୃଷ୍ଣଙ୍କର 16 ସନ୍ନ୍ୟାସୀ ଶିଷ୍ୟ ଥିଲେ। ସେମାନେ ହେଲେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ପ୍ରକୃତ ନାମ ହେଉଛି ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ, ଯାହାଙ୍କର ପ୍ରକୃତ ନାମ ହେଉଛି ରାଖାଲ ଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ, ଯାହାଙ୍କର ପ୍ରକୃତ ନାମ ଥିଲା ବାବୁରାମ, ସ୍ୱାମୀ ଯୋଗାନନ୍ଦ, ଯାହାଙ୍କର ପ୍ରକୃତ ନାମ ଥିଲା ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ, ଯାହାଙ୍କର ପ୍ରକୃତ ନାମ ଥିଲା ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ, ଯାହାଙ୍କର ପ୍ରକୃତ ନାମ ଥିଲା ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ, ଯାହାଙ୍କର ପ୍ରକୃତ ନାମ ଥିଲା ତାରକାନାଥ, ସ୍ୱାମୀ ତୁରିଆନନ୍ଦ, ଯାହାଙ୍କର ନାମ ଥିଲା ହରିନାଥ, ସ୍ୱାମୀ ଅଭେଦାନନ୍ଦ, ଯାହାଙ୍କର ପ୍ରକୃତ ନାଁ ଥିଲା କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ, ଯାହାଙ୍କର ନାଁ ଥିଲା ଶରତ ଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ, ଯାହାଙ୍କର ନାଁ ଥିଲା ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ, ଯାହାଙ୍କ ନାଁ ଥିଲା ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ, ଯାହାଙ୍କର ପ୍ରକୃତ ନାଁ ଥିଲା ଶାରଦା, ସ୍ୱାମୀ ସୁବୋଧାନନ୍ଦ, ଯାହାଙ୍କର ପ୍ରକୃତ ନାଁ ଥିଲା ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ, ଯାହାଙ୍କର ନାଁ ଥିଲା ଗଙ୍ଗାଧର, ଏବଂ ସ୍ୱାମୀ ବିଜ୍ଞାନାନନ୍ଦ, ଯାହାଙ୍କର ପ୍ରକୃତ ନାଁ ଥିଲା ହରିପ୍ରସନ୍ନ। ଏମାନେ ସମସ୍ତେ ଥିଲେ ଗୋଟିଏ ମଠର ବାବାଜୀ ଏବଂ ଜଣେ ଗୁରୁଙ୍କର ଶିଷ୍ୟ। ସନ୍ନ୍ୟାସ ଧର୍ମ ଗ୍ରହଣ ପରେ ଏହି ନୂତନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ହୃଦୟରେ ଚାପି ଧରି ନରେନ୍ ମଠର ସଂଗଠନ କାର୍ଯ୍ୟରେ ଲାଗିପଡ଼ିଲେ। କିନ୍ତୁ ଉଡ଼ିଯାଇଥିବା ପକ୍ଷୀଦଳଙ୍କ ଭିତରୁ କିଏ କେତେବେଳେ ଯେ ନିଡ଼କୁ ଫେରିବେ ତାକୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗି ରହିଲେ। ପିଲାମାନେ, ଆଜି ଆମେ ପଢ଼ିଲୁ 10 ଶ୍ରେଣୀର ପ୍ରବନ୍ଧ ନରେନ୍ରୁ ବିବେକାନନ୍ଦ, ଏହାର ପ୍ରଥମ ଭାଗ। ଏହି ପ୍ରଥମ ଭାଗରେ ଆମେ ଜାଣିଲୁ ନରେନ୍ଦ୍ରନାଥ, ଯିଏକି ପରେ ସ୍ୱାମୀ ବିବେକାନନ୍ଦ ଭାବେ ପରିଚିତ ହେଲେ, ତାଙ୍କ ଜୀବନର ଆଦ୍ୟାବସ୍ଥା, ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତକାର ଏବଂ ସେହି ସାକ୍ଷାତକାର ସମୟର ବାର୍ତ୍ତାଳାପ ଓ ତାଙ୍କଠାରୁ ମିଳିଥିବା ଆଶୀର୍ବାଦ, ତତ୍ପରେ ନରେନ୍ଦ୍ରନାଥ ବା ସ୍ୱାମୀ ବିବେକାନନ୍ଦଙ୍କର ସମସ୍ତ ସହଯୋଗୀଗଣ ଏବଂ ତାଙ୍କର ସନ୍ନ୍ୟାସୀ ଭାଇମାନେ, ତାଙ୍କର ନାମ ଏବଂ ତାଙ୍କ ବିଷୟରେ କିଞ୍ଚିତ୍ ବିବରଣୀ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ନରେନ୍ଦ୍ରନାଥ ଭାରତ ଭ୍ରମଣ କରିବାର ଗଳ୍ପ ଏବଂ ଏହାଦ୍ୱାରା ନରେନ୍ଦ୍ରନାଥଙ୍କ ଜୀବନରେ କି ପରିବର୍ତ୍ତନ ଆସିଲା।